ସୁସ୍ଥ ମଣିଷଟିଏ, ସୁସ୍ଥ ପରିବାରଟିଏ, ସୁସ୍ଥ ସମାଜଟିଏ ଗଠନ ପାଇଁ ଯେଉଁ ସବୁ ମୌଳିକ ଉପାଦାନ ଗୁଡ଼ିକର ଜରୁରୀ ଆବଶ୍ୟକତା ଥାଏ, ସେମାନଙ୍କ ମଧ୍ୟରେ ସଂସ୍କାର ଅନ୍ୟତମ। ତେବେ ଏ ସଂସ୍କାର କ'ଣ? ଏ ସଂସ୍କାର ମୂଳ ଉତ୍ସ କିଏ? ଏ ଆଧୁନିକ ସଭ୍ୟତା ପାଇଁ ଏ ସଂସ୍କାରର ଆବଶ୍ୟକତା କେତେ ଜରୁରୀ? ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, କଥା ନିଆରା ତରଫରୁ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଶାନ୍ତନୁ କୁମାର ବିଶ୍ୱାଳ ଆପଣଙ୍କୁ ରାଜନୈତିକ ଓ ସାମାଜିକ ଶିକ୍ଷା ସଚେତନତା ଉପରେ ଆଧାରିତ ମୋର ଏ ଚ୍ୟାନେଲ୍ ଆଗରୁ ବହୁତ ବାର କହିଛି। ତେଣୁ ଆଜି ମୁଁ ଯେଉଁ ଉପସ୍ଥାପନାଟି କରିବାକୁ ଯାଉଛି, ତାହା ଏକ ସାମାଜିକ ଶିକ୍ଷା ସଚେତନତା ଉପରେ ଆଧାରିତ ଏବଂ ତାହା ଏ ଆଧୁନିକ ଯୁଗ ପାଇଁ ଅତ୍ୟନ୍ତ ଜରୁରୀ। ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରେ ତିନୋଟି କଥା ରଖିବି। ପ୍ରଥମତଃ ସଂସ୍କାର, ଦ୍ୱିତୀୟତଃ ସଭ୍ୟତା ବା ଏ ଆଧୁନିକତା, ତୃତୀୟତଃ ନଗ୍ନତା। ପ୍ରଥମେ ସଂସ୍କାର। ଏ ସଂସ୍କାର ଅନ୍ୟ କିଛି ନୁହେଁ, ଏ ସଂସ୍କାର ଅନ୍ୟ ନାମ ଶିକ୍ଷା। ଶିକ୍ଷା ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାଇଥାଏ। Education starts from womb to tomb. ମାତୃଗର୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ଶିକ୍ଷା ମିଳିଥାଏ। ସଂସ୍କାର ମଧ୍ୟ ସେଭଳି କିଛି ଉତ୍ସ ଉପରେ ନିର୍ଭର କରେ। ତାହା ପ୍ରଥମତଃ ପରିବାର, ପରିବେଶ ଏବଂ ସ୍କୁଲ, ଯାହା ବିଦ୍ୟାଳୟ। ପରିବାର ସଂସ୍କାର ମୂଳ ଉତ୍ସ। Mother is the first school. ମା ହେଉଛି ପ୍ରଥମ ବିଦ୍ୟାଳୟ, ଯେଉଁଠୁ ସେ ତା'ର ବିଦ୍ୟା ଜୀବନ ଆରମ୍ଭ କରେ। ତେଣୁ ସଂସ୍କାର କହିବାକୁ ଗଲେ ଆଚାର ବ୍ୟବହାର, ଚାଲି ଚଳନି, ଏସବୁକୁ ବୁଝାଏ। କେଉଁଠି କେଉଁ ପ୍ରକାର ବ୍ୟବହାର, କେଉଁଠି କେଉଁ ପ୍ରକାର କଥାବାର୍ତ୍ତା, କେଉଁଠି କେଉଁ ପ୍ରକାର ଆତ୍ମୀୟତା, ଆକୁ ମଣିଷ ସଂସ୍କାର ପାଇଲେ ଠିକ୍ସେ ପରିପ୍ରକାଶ କରିଥାଏ, ଯାହା ବିଶେଷ କରି ପରିବାରରୁ ଆରମ୍ଭ ହୋଇଥାଏ। ବିଶେଷ କରି ମୁଁ କହିବାକୁ ଗଲେ ଆପଣମାନେ ବୁଝିପାରିବେ ଯେ ଆମେ ଗୋଟେ ଚାରା ରୋପଣ କରିବା ପୂର୍ବରୁ ତାକୁ ବାଭିଷ୍ଟିନ୍ରେ ଧୁଆଯାଏ। କାହିଁକି ନା ସେ ତା'ର ରୋଗ ପ୍ରତିଷେଧକ ଶକ୍ତି ହ୍ରାସ କରିପାରିଥାଏ। ତେଣୁ ସଂସ୍କାର ଏକ ରକମ ବାଭିଷ୍ଟିନ୍, ଯାହାକୁ କି ଚାଷୀବନ୍ଦୀ ଲୋକମାନେ ସହଜରେ ବୁଝିପାରିବେ। ତେଣୁ ସଂସ୍କାର ଗୋଟେ ଏମିତି ଜିନିଷ, ତାହା ମଣିଷକୁ ପରିମାର୍ଜିତ କରେ, ତାହା ଶିକ୍ଷାକୁ ପରିମାର୍ଜିତ କରେ, ମଣିଷ ଜୀବନଶୈଳୀରେ ପରିବର୍ତ୍ତନ କରେ, ମଣିଷ ଜୀବନକୁ ଏକ ସୁସ୍ଥ ଜୀବନ, ଏକ ସମୃଦ୍ଧିର ରାସ୍ତାକୁ ଦିଗ ଦର୍ଶାଇଥାଏ। ତେଣୁ ପରିବେଶ ମଧ୍ୟ ଜରୁରୀ। ପରିବେଶ ସ୍ୱାସ୍ଥ୍ୟକର ନଥିଲେ, ସ୍ୱଚ୍ଛ ନଥିଲେ ମଣିଷ ମଧ୍ୟ ସେଠି କୁସଂସ୍କାର ପାଇଥାଏ, ପିଲା ମଧ୍ୟ ଏଠି କୁସଂସ୍କାର ପାଇଥାଏ। ତେଣୁ environment plays a vital role for reformation. ଆଉ ସ୍କୁଲ, ସଭ୍ୟତା ବା ଆଧୁନିକ ସଭ୍ୟତା। ବା ଏ ଆଧୁନିକ ଯୁଗ। ଆଧୁନିକ ଯୁଗ କ'ଣ ନା, ପ୍ରଥମେ ଲୋକ ବକଳ ପିନ୍ଧୁଥିଲେ, ବର୍ତ୍ତମାନ ଆସିକି ସଫାରି ଠାରୁ ଆରମ୍ଭ କରିକି କେତେ କେତେ କେତେ, ଯାହାକି ମୋ ଠାରୁ ଆପଣମାନେ ଅଧିକ ଜାଣିଛନ୍ତି। ମଣିଷ ପୋଡ଼ିକି ମାଂସ ଖାଉଥିଲା, ଶିକାର କରିକି ବଞ୍ଚୁଥିଲା। ବର୍ତ୍ତମାନ ଯୁଗ କେଉଁଠି ପହଞ୍ଚିଲାଣି? ମଣିଷ ଖାଦ୍ୟ ଶୈଳୀଠାରୁ ଆରମ୍ଭ କରିକି ତା'ର ସବୁ ପ୍ରକାର ପରିବର୍ତ୍ତନ ଘଟି କେଉଁ ସ୍ତରରେ ପହଞ୍ଚିଲାଣି। ମଣିଷ ବାସଗୃହ ଅଭାବରୁ ଗଛ ମୂଳେ ବା କୁଡ଼ିଆ କରି ରହୁଥିଲେ, ଏବେ ହାଇଫାଇ ଆଲିସାନ ବଙ୍ଗଳା ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି। ମଣିଷ ପାଦରେ ଚାଲୁଥିଲା, ତା'ର ପରିବର୍ତ୍ତନ ଘଟି ବର୍ତ୍ତମାନ ମଣିଷ ଏୟାରଲାଇନ୍ ପର୍ଯ୍ୟନ୍ତ ଗଲାଣି। ଯାତାୟାତ ଠାରୁ ଆରମ୍ଭ କରିକି ସବୁ ସ୍ତରରେ ପରିବର୍ତ୍ତନ ଘଟି ଲାଷ୍ଟରେ ଆସିକି ଇଣ୍ଡିଆ ଡିଜିଟାଲ ଇଣ୍ଡିଆରେ ପହଞ୍ଚିଲାଣି। ତେଣୁ ସଭ୍ୟତା ଯେତେ ଆଗକୁ ଯାଉଛି, ନଗ୍ନତା ତାହା ସହିତ ଯୋଡ଼ି ହୋଇ ରହିଛି। ଆପଣ ଯେଉଁଠି ଯେଉଁ ଅବସ୍ଥାକୁ ଗଲେ ନଗ୍ନତାର ଛାପ ପାଇବେ। ତେଣୁ ଆଧୁନିକତାର ଦ୍ୱାହି ଦେଇ ନଗ୍ନତାକୁ ଯେଉଁ ପ୍ରଶ୍ରୟ ଦିଆଯାଉଛି, ତାକୁ ରୋକିବା ପାଇଁ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ସମସ୍ତଙ୍କର ପ୍ରୟାସ ରହିବା ଆବଶ୍ୟକତା ଅଛି। ମୁଁ ଏତିକି କହିବି, ନଗ୍ନତା ପାଇଁ ମୁଖ୍ୟତଃ ପରିବାର ଦାୟୀ। କାରଣ ଗୋଟେ ଛୋଟିଆ କଥା, କଥାରେ ଅଛି, ଅଲଜ୍ଜା ମାତୃଦୋଷେଣ ପିତୃଦୋଷଣ ମୂର୍ଖତା ଅଦାତା ବଂଶଦୋଷଣ କର୍ମଦୋଷଣ ଦରିଦ୍ରତା। ପିଲାଟି ଯଦି ଅଲଜ୍ଜା ହେଲା, ପିଲାଟି ଯଦି ନିର୍ଲଜ ହେଲା, ପିଲାଟି ଯଦି ନଗ୍ନତାର ସ୍ପର୍ଶ ପାଇଲା ବା ପିଲାଟି ଯଦି ଅଶାଳୀନ ବ୍ୟକ୍ତିତ୍ୱ ହିସାବରେ ପରିଚୟ ସୃଷ୍ଟି କଲା, ସେଥିପାଇଁ ତା ପରିବାର ଦାୟୀ। ଯଦି ପରିବାର ସଚେତନ ହୁଅନ୍ତି, ତେବେ ସେ ପିଲା ସଂସ୍କାର ପାଇବା ସଙ୍ଗେ ସଙ୍ଗେ ନିଜକୁ ଗୋଟେ ସୁନାଗରିକ ବା ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଭବିଷ୍ୟତରେ ପ୍ରତିପାଦିତ କରିପାରିବ। ତେଣୁ ଇଏ ସମାଜ ପାଇଁ, ଏ ଯୁବଗୋଷ୍ଠୀ ପାଇଁ ନଗ୍ନତା ଏକ ରୋଗ ସଦୃଶ, ଯାହା ଆଗକୁ ମାଡ଼ି ଚାଲିବ। ତାକୁ ପ୍ରତିହତ କରିବାକୁ ହେଲେ ପରିବାରରୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହିବା ଦରକାର। ନଗ୍ନତା ଏକ ସଂସ୍କାର ବିରୋଧୀ ଶବ୍ଦ। ଯେଉଁଠି ସଂସ୍କାର ସେଠି ନଗ୍ନତା ନାହିଁ, ଯେଉଁଠି ନଗ୍ନତା ସେଠି ସଂସ୍କାର ନାହିଁ। ତେଣୁ ନଗ୍ନତା ବିଶେଷ କରି ମନୋରଞ୍ଜନ କାର୍ଯ୍ୟକ୍ରମ ବା ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ ଭାବେ ପ୍ରବାହିତ ହେଉଛି, ଯାହା ବ୍ୟବସାୟିକ ପ୍ରତିଯୋଗିତାରୁ ଇଏ ଆଗକୁ ବଢ଼ି ବଢ଼ିକି ଯାଉଛି, ଯାହା ପାଇଁକି ସମାଜରେ ତା'ର ପ୍ରତିବିମ୍ବ ଦେଖିବାକୁ ମିଳୁଛି। କିଛି ଦିନ ତଳେ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, ଏ ନିଶା ମହାରଣାର ଏକ ନଗ୍ନ ନୃତ୍ୟକୁ ଆଖି ଆଗକୁ ଆଣିକି ହୋହାଲା ହେଲା ପରେ ମହୋଦୟ ମନ୍ତ୍ରୀ କହିଥିଲେ ଯେ ଆ ପାଇଁ ସ୍ୱତନ୍ତ୍ର ଆଇନ ତିଆରି ହେବ। ନିଶା ମହାରଣା ଯେଉଁ ପରିସ୍ଥିତିରେ ନାଚୁଛି, ତାର ଭୁଲ ନାହିଁ। କିଏ କେଉଁଠି କ'ଣ କେତେ କ'ଣ କରୁଛନ୍ତି, ସେ ତା ଜିନିଷ ଦେଖେଇକି 2 ପଇସା ରୋଜଗାର କରିକି ସେ ମ୍ୟାନ୍ ଅଫ୍ କ୍ରୋର୍ସ ବା ଏକ ପ୍ରତିଷ୍ଠିତ ବ୍ୟକ୍ତି ହେବାକୁ ଚାହୁଁଛି କି ଭଲରେ ରହିବାକୁ ଚାହୁଁଛି। ସେଥିପାଇଁ ପ୍ରତିବନ୍ଧକ ନାହିଁ, ସେଥିପାଇଁ ଆଇନ ନାହିଁ, ଯେଉଁଥିପାଇଁ କି ସେ ଏଥିରୁ ବିରତି ରହୁନାହିଁ। ତାକୁ ଯାହା କଲେ ବି ସେ ଆଗକୁ ବଢ଼ୁଛି, ତାର ଭୁଲ ନାହିଁ। ତେଣୁ ଆଇନ ଆ ପାଇଁ ତିଆରି ନହେଲେ ନିଶା ମହାରଣା ଭଳି ଅନେକ ନିଶା ମହାରଣା ବାହାରିବେ, ଯିଏକି ସେମାନେ ନୂଆ ଭର୍ସନ୍ ସମାଜକୁ ଦେବେ। ଇଏ ଖାଲି ଦେଖାଉଛି କ'ଣ, ସେ ଆହୁରି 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 କ'ଣ, ସେଟା କହୁନି, ଆପଣମାନେ ବୁଝିପାରୁଥିବେ। ତେଣୁ ତାକୁ ରୋକିବାକୁ ହେଲେ, ନଗ୍ନତାକୁ ରୋକିବାକୁ ହେଲେ ବ୍ୟକ୍ତିଗତ ଭାବେ ପରିବାର ଏବଂ ସାମୂହିକ ଭାବେ ସରକାର ଆ ଉପରେ ଗୁରୁତ୍ୱ ଆରୋପ କରିବା ଉଚିତ। ତେଣୁ ମୁଁ ଆପଣଙ୍କ ପାଖରେ ଆଉ ଗୋଟେ ଛୋଟିଆ କଥା ରଖିବି। ଆପଣ ପିଲାଟିକି ଶିକ୍ଷା ଦେବା ପାଇଁ ଯେତେ ବ୍ୟସ୍ତ ବିବ୍ରତ, ଆପଣ ସେ ପିଲାଟିକି ସଂସ୍କାର ଦେବା ପାଇଁ ସେତେ ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକତା, କାରଣ ବିନା ସଂସ୍କାରରେ ଶିକ୍ଷା ମୂଲ୍ୟହୀନ। ଶିକ୍ଷା ଫଳପ୍ରଦ ହୁଏ, ତାର ମୂଲ୍ୟ ବୃଦ୍ଧି ହୁଏ ସେତେବେଳେ, ଯେତେବେଳେ ସେ ସଂସ୍କାର ସହିତ ଯୋଡ଼ି ହୁଏ। ଆପଣ ଯେଉଁ ପିଲାଟିକି ସମାଜରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ତାହା ବିନା ସଂସ୍କାରରେ ହେଇପାରିବ ନାହିଁ। ସମାଜ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ପିଲାଟି ଠାରୁ ଯାହା ଆଶା ରଖିଛନ୍ତି ଇନ୍ ଫ୍ୟୁଚର୍, ପିଲାଠାରୁ ଆପଣ ଭବିଷ୍ୟତରେ ଯେତେବେଳେ ଆପଣ ସ୍ଥିର ହୋଇଯିବେ, ସେତେବେଳେ ପିଲାଠାରୁ ଯାହା ପାଇବା ଆବଶ୍ୟକତା, ତାଠାରୁ ଆପଣ ଦୂରରେ ରହିବେ। ଦର୍ଶକ ବନ୍ଧୁ, ଶେଷରେ ମୁଁ ଆପଣଙ୍କୁ ଏତିକି କହିବି, ନଗ୍ନତାକୁ ରୋକିବାକୁ ହେଲେ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ବ୍ୟକ୍ତି ତା ନିଜଠାରୁ ଆରମ୍ଭ ହେବା ଦରକାର, ପରିବାର ସତର୍କ ରହିବା ଦରକାର ଏବଂ ପରିବେଶ ସୁଧୁରିବା ଦରକାର। ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଏ ମୋର ବ୍ୟକ୍ତିଗତ ମତ। ଯଦି କାହାକୁ କଷ୍ଟ ଦେଇଥାଏ, କ୍ଷମା କରିବେ। ଶେଷରେ ଆପଣମାନଙ୍କୁ ଆଉ ଥରେ ନିବେଦନ କରିବି, ମୋ ଚ୍ୟାନେଲଟି ଆଗକୁ ଯିବା ପାଇଁ ମୋତେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଏହିପରି ଅନେକ ସାମାଜିକ କଥା ଏବଂ ଅନେକ ରାଜନୈତିକ ସଚେତନତା କଥା ଆପଣଙ୍କ ସାମ୍ନାରେ ରଖିବି, ଯାହା ସମାଜ ମଙ୍ଗଳ କାମରେ ଆସିବ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ସହଯୋଗର ହାତ ବଢ଼ାନ୍ତୁ, ମୋ ଚ୍ୟାନେଲ ଆଗକୁ ଯାଉ। ରହିଲି, ନମସ୍କାର।